ଶ୍ରୀମନ୍ଦିର ଶୃଙ୍ଖଳାରେ 22 ପାହାଚ ଏକ ଅନାବାଦ୍ୟ ସୃଷ୍ଟି। 22 ପାହାଚରେ ପହଣ୍ଡି ବିଜେ ସମସ୍ତ ପହଣ୍ଡିରେ ନିର୍ଯାସ। ଏହି 22 ପାହାଚରେ ଅବସ୍ଥିତ ପିତୃଶିଳା ନିକଟରେ ପିତୃପୁରୁଷଗଣ, ଯମଶିଳା ନିକଟରେ ଚିତ୍ରଗୁପ୍ତ ଓ ଯମଦୂତଗଣ, 33 କୋଟି ଦେବତାଗଣ, ଗନ୍ଧର୍ବ, କିନ୍ନର, ଦେବନର୍ତ୍ତକୀ ସମସ୍ତେ ଉପସ୍ଥିତ ଥାନ୍ତି ପହଣ୍ଡି ବିଜେ ଦର୍ଶନ ପାଇଁ। ତେଣୁ 22 ପାହାଚ ପହଣ୍ଡି ହୁଏ ଦେବୋପମ। ପ୍ରଭୁଙ୍କ ପହଣ୍ଡି ବିଜେ ହେଲା ନିତ୍ୟ ଲୋକରୁ ଭୂଲୋକକୁ ଆଗମନ। ଏହି 22 ପାହାଚ ଦେଇ ଅବତରଣ। ପ୍ରତ୍ୟେକ ପାହାଚର ଓସାର ପ୍ରାୟ 6 ଫୁଟ, ଉଚ୍ଚତା 6 ଇଞ୍ଚ, ଲମ୍ବ ପ୍ରାୟ 70 ଫୁଟ ହୋଇଥାଏ। ଶ୍ରୀମନ୍ଦିରର 22 ପାହାଚର ନାମ ହେଲା: ପ୍ରଥମ ପାହାଚର ତୀବ୍ରା, ଦ୍ୱିତୀୟ ପାହାଚ କୁମୁଦବତୀ, ତୃତୀୟ ମନ୍ଦା, ଚତୁର୍ଥ ଛନ୍ଦୋବତୀ, ପଞ୍ଚମ ଦୟାବତୀ, ଷଷ୍ଠ ରଜନୀ, ସପ୍ତମ ରତିକା, ଅଷ୍ଟମ ରୌଦ୍ରା, ନବମ କ୍ରୋଧା, ଦଶମ ବଦ୍ରିକା, 11 ପ୍ରସାରିଣୀ, 12 ବ୍ରତୀ, 13 ମାର୍ଜନୀ, 14 ଖ୍ୟାତି, 15 ରକ୍ତା, 16 ସନ୍ଦୀପନୀ, 17 ଆଜାପନୀ, 18 ମଦନ୍ତୀ, 19 ରୋହିଣୀ, 20 ରମ୍ୟା, 21 ଉଗ୍ରା, 22 କ୍ଷୋଭିଣୀ। 22 ପାହାଚ ହେଉଛନ୍ତି 22 ଜଣ ଯୋଗିନୀ। ଭକ୍ତମାନଙ୍କର ଅହମିକା, ଦୁର୍ଗୁଣ, ଆତ୍ମାଭିମାନକୁ ବିନାଶ କରନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟ ହୋଇଥିବା ପିଣ୍ଡଦାନକୁ ସେମାନଙ୍କଠାରେ ଯଥାସ୍ଥାନରେ ପହଞ୍ଚାଇ ଦେଇଥାନ୍ତି। ଏହି 22 ପାହାଚର ରକ୍ଷାକର୍ତ୍ତା ହେଉଛନ୍ତି ବିଶ୍ୱନାଥ ମହାଦେବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।